ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସେବା ଟ୍ରଷ୍ଟ ତରଫରୁ କସରଦା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବିଶୋଧକ ଦ୍ୱାରା ବିଶୋଧନ କରାଯାଇଛି। ଗତ ବୁଧବାର ଦିନ ବ୍ୟାଙ୍କର ମ୍ୟାନେଜର ମହାଶୟଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏଣୁ ବ୍ୟାଙ୍କକୁ 16/9/2020 ଠାରୁ 19/9/2020 ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ସଂକ୍ରମଣକୁ ଆଖି ଆଗରେ ରଖି ଆଜି ବ୍ୟାଙ୍କ ଖୋଲା ହେବା ପରେ ସେବା ଟ୍ରଷ୍ଟର ଆବାହକ ଶାଶ୍ୱତ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀମାନେ ବ୍ୟାଙ୍କ ପରିସରକୁ ବିଶୋଧନ କରିଥିଲେ। ଏଥିସହିତ ଜନସାଧାରଣମାନଙ୍କ ଦ୍ୱାରା ବହୁଳ ବ୍ୟବହୃତ ହେଉଥିବା ଏଟିଏମ୍, ଡାକଘର ଆଦି ସ୍ଥାନକୁ ବିଶୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟ ଖଟେଇ, ସୌମ୍ୟ ସାହୁ, ଦିବ୍ୟଜ୍ୟୋତି ମହାନ୍ତି, ରୁଦ୍ର ପାଢ଼ୀ, ସୌମ୍ୟ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ।